ହରିଓମ୍ ଫ୍ରେଣ୍ଡସ୍, ଆଜି ଏକ ଖୁସିର ଦିନ। ପ୍ରଥମେ ମୋର ସମସ୍ତ ସବସ୍କ୍ରାଇବର ଭାଇ ଭଉଣୀମାନଙ୍କୁ ମୁଁ ହାତ ଯୋଡ଼ି ମୁଣ୍ଡ ନୁଆଇ ହୃଦୟର ସହିତ ଆପଣମାନଙ୍କୁ ଥ୍ୟାଙ୍କ ୟୁ କହୁଛି, ଅଭିନନ୍ଦନ ଜଣାଉଛି ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। କାରଣ ଖୁବ୍ କମ୍ ସମୟ ଭିତରେ, ଯାହାକି ମାତ୍ର 3 ମାସ ଭିତରେ ଏବଂ 3 ମାସ ମଧ୍ୟ ହୋଇନାହିଁ, ମୋର ଫାର୍ଷ୍ଟ ଭିଡ଼ିଓର ଡେଟ୍ ଆପଣମାନେ ଦେଖିଲେ ଜାଣିପାରିବେ। ମୁଁ ଏହି ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବା ଆରମ୍ଭ କରିଥିଲି January 1, 2018 ଠାରୁ, ମାନେ ଏପର୍ଯ୍ୟନ୍ତ 3 ମାସ ମଧ୍ୟ ହୋଇନାହିଁ, ଯାହାକି ଆପଣମାନଙ୍କ ଭଲ ପାଇବା ଓ ଆଶୀର୍ବାଦ ପାଇଁ 1,00,000 ସବସ୍କ୍ରାଇବର ଟପିଗଲାଣି। ତେଣୁ ମୁଁ ପୁଣି ଥରେ ଆପଣମାନଙ୍କ ସପୋର୍ଟ ପାଇଁ ହୃଦୟର ସହିତ ମୁଣ୍ଡ ନୁଆଇ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଏହା ଆପଣମାନଙ୍କର ନିଜ ଚ୍ୟାନେଲ ବୋଲି ଭାବିବେ, କେବେ ଏହି ଚ୍ୟାନେଲକୁ ପର ବୋଲି ଭାବିବେ ନାହିଁ। ଏହି ଚ୍ୟାନେଲରେ ଭକ୍ତି, ଜ୍ଞାନ ଓ ବାସ୍ତୁ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ ହୁଏ। ଆପଣଙ୍କ ମନର ଯେକୌଣସି ପ୍ରଶ୍ନକୁ ଆମ ସହିତ ସେୟାର କରନ୍ତୁ। ଆମର 1,00,000 ସବସ୍କ୍ରାଇବର ଥିଲେ ବି ଆମ ପାଇଁ ପ୍ରତ୍ୟେକ ସବସ୍କ୍ରାଇବର ଭଗବାନଙ୍କ ସହିତ ସମାନ। ଆମେ ପ୍ରତ୍ୟେକ କମେଣ୍ଟର ଆନ୍ସର ଦେଇଥାଉ। ଆମେମାନେ ଆମର ପ୍ରତ୍ୟେକ ସବସ୍କ୍ରାଇବର ଭାଇ ଭଉଣୀମାନଙ୍କୁ ସମ୍ମାନ ଜଣାଇଥାଉ ଏବଂ ଯେଉଁମାନେ ବି ଆମକୁ କମେଣ୍ଟ କରିଥାନ୍ତି, ଜଣେ ଜଣେ କରି ସମସ୍ତଙ୍କୁ ଆମେ ରିପ୍ଲାଏ ଦେଇଥାଉ। 3 ମାସ ଭିତରେ 1,00,000 ସବସ୍କ୍ରାଇବର ଓଡ଼ିଶାରେ କେତେ ଜଣ କରିପାରିଥିବେ ଏହା ତ ଆମେ ଜାଣିନୁ, କିନ୍ତୁ ଏହା ଏକ ଆଶ୍ଚର୍ଯ୍ୟଜନକ ଖୁସି ଖବର ଆମମାନଙ୍କ ପାଇଁ। ଏହା କେବଳ ସମ୍ଭବ ହୋଇଛି ଆପଣମାନଙ୍କ ଭଲ ପାଇବା ପାଇଁ ଓ ଆଶୀର୍ବାଦ ପାଇଁ। ଆମେ ମଧ୍ୟ ଆପଣଙ୍କୁ କଥା ଦେଉଛୁ ଯେ ଆମର ଏହି ଚ୍ୟାନେଲରେ ସର୍ବଦା ଏପରି ଭିଡ଼ିଓ ଅପଲୋଡ଼ ହେବ ଯାହାକି ଆପଣମାନଙ୍କ ଦୈନନ୍ଦିନ ଜୀବନରେ କାର୍ଯ୍ୟରେ ଲାଗିପାରୁଥିବ। ତେଣୁ ଏହିପରି ଭାବରେ ଆମ ଚ୍ୟାନେଲ ପ୍ରତି ଆପଣଙ୍କର ଆଶୀର୍ବାଦ ଏବଂ ଭଲ ପାଇବା ବଜାୟ ରଖିଥାନ୍ତୁ। ଆମେମାନେ କଥା ଦେଉଛୁ, ଆପଣମାନଙ୍କ ମନକୁ ଆଘାତ ହେଲା ଭଳି କୌଣସି ଭିଡ଼ିଓ ଏ ଚ୍ୟାନେଲରେ ଆମେ ଅପଲୋଡ଼ କରିବୁ ନାହିଁ ଏବଂ ପୁଣି ଥରେ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ଅନଲାଇନ୍ ତରଫରୁ ଆପଣମାନଙ୍କୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଜୟ ଜଗନ୍ନାଥ।